ଜିତୁ ମୁଣ୍ଡାଙ୍କୁ ଭେଟିଲା ଆମ୍ ଆଦମୀ ପାର୍ଟି ଦଳ। ସଞ୍ଜୟ ସିଂଙ୍କ ପକ୍ଷରୁ 50,000 ଟଙ୍କା ସହାୟତା ଏବଂ ପାଣି ସମସ୍ୟା ସମାଧାନର ପ୍ରତିଶ୍ରୁତି। ପାଟନା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡାଙ୍କ ସହ ଘଟିଥିବା ଏକ ସମ୍ବେଦନଶୀଳ ଘଟଣା ପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସହାନୁଭୂତି ଓ ସହାୟତାର ହାତ ବଢ଼ାଯାଇଛି। ଗତ 27 ତାରିଖରେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କ କଙ୍କାଳକୁ ନେଇ ବ୍ୟାଙ୍କରେ ପହଞ୍ଚିଥିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ବ୍ୟାଙ୍କ କର୍ମଚାରୀମାନେ ଭଉଣୀ ମୃତ କି ଜୀବିତ ତାହାର ପ୍ରମାଣ ଚାହିଁଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି। ଏହି ଘଟଣା ପରେ ଦିଲ୍ଲୀ ରାଜ୍ୟସଭା ସାଂସଦ ଏବଂ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିତୁ ମୁଣ୍ଡାଙ୍କୁ ଭେଟିଥିଲେ। ଏ ଦଳରେ ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ, ଆପ୍ ମୁଖପାତ୍ର ଲଳିତ ମୋହନ ଦାସ ଅଧିକାରୀ, ଭୁବନେଶ୍ୱର ସଭାପତି ଜୟସୂର୍ଯ୍ୟ କାନୁନଗୋ, ଜିଲ୍ଲା ସଭାପତି ପ୍ରେମାନନ୍ଦ ସିଂ, ସରୋଜ କୁମାର ନାୟକ, ପାଟନା ସଭାପତି ଖଗେଶ୍ୱର ମହାନ୍ତ, ମନୋରଞ୍ଜନ ପଲେଇ, ସନ୍ତୋଷ ବାରିକ, ଜୟକୃଷ୍ଣ ନାୟକ, ଶୁଭଙ୍କର ମହାନ୍ତି, ସୁଧୀର କୁମାର ମହାନ୍ତ, ସୁଶାନ୍ତ ନାୟକ, ଦୀପୁ ମହାନ୍ତ, ଦାଶରଥୀ ମହାନ୍ତ, ଶଶାଙ୍କ ଶେଖର ସାହୁଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ମହିଳା ମୋର୍ଚ୍ଚା ପକ୍ଷରୁ ଝରଣା ନାୟକ, ସୁମିତ୍ରା ପ୍ରଧାନ, ଯଶୋଦା ଦେହୁରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଜିତୁ ମୁଣ୍ଡାଙ୍କୁ ଭେଟି ସଞ୍ଜୟ ସିଂଙ୍କ ପକ୍ଷରୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଆଜି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳ ଆସିଛୁ। ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା, ଯେଉଁ ପରିସ୍ଥିତିରେ ଜିତୁ ମୁଣ୍ଡାକୁ ନିଜ ଭଉଣୀର ଶବକୁ କାନ୍ଧେଇ ବ୍ୟାଙ୍କକୁ ଯିବାକୁ ପଡ଼ିଲା, ତାପରେ ଇଏ ପୁରା ଦେଶରେ ବି ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଯେ ଓଡ଼ିଶାରେ ବାରମ୍ବାର ଯେଉଁ ଦାନ ମାଝି ପରେ ଜିତୁ ମୁଣ୍ଡା, ଇଏ ଯେଉଁ ପ୍ରକ୍ରିୟା ଚାଲିଛି କେବେ ସରିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ଆମେ ଆଜି ଆସିଛୁ, କେବଳ ଜିତୁ ମୁଣ୍ଡା ନୁହଁ, ଏ ଗାଁର ପରିସ୍ଥିତି ଦେଖୁଛୁ। ସ୍କୁଲରେ ଶିକ୍ଷକ ନାହାନ୍ତି, ପିଇବା ପାଣିର ଅଭାବ ଏବଂ ଜିତୁ ମୁଣ୍ଡାର ଯେଉଁ ପରିସ୍ଥିତି ହେଲା, ଇଏ ଗୋଟେ ବ୍ୟକ୍ତିଗତ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ମୁଁ ଦେଖୁଛି ପୁରା ଏ ଯେଉଁ ମୁଣ୍ଡା ସାହି ବସ୍ତି ଆଉ ଏ ଗାଁରେ ସାଧାରଣ ଜନତା ହଜାର ପ୍ରକାର ଅସୁବିଧାରେ ରହିଛି। ଯେଉଁ ସରକାର ଯେଉଁଠି କେନ୍ଦୁଝରରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ଜିଲ୍ଲାରୁ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଥିଲି ତାଙ୍କ ସମସ୍ୟାର ସମାଧାନ ହେଇନାହିଁ। କ'ଣ, କାହିଁକି ବ୍ୟାଙ୍କ ତାଙ୍କୁ ବାରମ୍ବାର ଫେରେଇ ଦେଲା? କାହିଁକି ମୃତ୍ୟୁ ପରେ ମୃତ୍ୟୁ ପ୍ରମାଣପତ୍ର ମିଳିଲାନି? ମୁଁ ପୁଣି ଶୁଣୁଛି ଯେ ଶବ ଧରି ଗଲା ପରେ ସେ ଶବକୁ ବୋହିକି ପୁଣି ଗାଁକୁ ଆସିଲେ। ୟାଠୁ ବଡ଼ ମାନେ ଯେଉଁ ଲଜ୍ଜାଜନକ ଘଟଣା ଓଡ଼ିଶାରେ ଏମିତି ଘଟିବା ମୁଁ ଜାଣିନି। ଜିତୁ ମୁଣ୍ଡା ସାହସ କରିକି ଶବ ବୋହିଲା, ଆଜି ଆମେ ଆସିକି ପହଞ୍ଚିଲୁ। କାଲି ପୁଣି ଆଉ କିଏ ଶବ ବୋହିବ, ଆମେ ଆସିକି ପହଞ୍ଚିବୁ। ଇଏ ଖେଳ, ଆକ୍ଚୁଆଲି ଇଏ ଗୋଟେ ଖେଳ। ମାନେ ବ୍ୟବସ୍ଥାକୁ ନ ସୁଧାରିକି ବ୍ୟକ୍ତିଗତ ଭାବରେ କାହା ପାଖରେ ପହଞ୍ଚିଗଲେ ହବନି। ଦେଖନ୍ତୁ, ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ, ରାଷ୍ଟ୍ରମନ୍ତ୍ରୀ କରିଦେଲେ, ରାଷ୍ଟ୍ରପତି କରିଦେଲେ, ମନ୍ତ୍ରୀ କରିଦେଲେ ଯେ ଆଦିବାସୀ ସମସ୍ୟାର ସମାଧାନ ହବ, ଏଇଟା ଭାବିବାଟା ବଡ଼ ବୋକାମି। କାହିଁକି ନା ଏଇ ମୁଖ୍ୟମନ୍ତ୍ରୀ ଆଦିବାସୀ ଥିବା ସମୟରେ ହିଁ ଆଦିବାସୀଙ୍କ ଉପରେ ସବୁଠୁ ଅଧିକ ବର୍ତ୍ତମାନ ଅତ୍ୟାଚାର ବଢ଼ିଛି। ଆପଣ ରାୟଗଡ଼ାଠୁ ଆରମ୍ଭ କରିକି ଦେଖିବେ ଯେ ଏ ମୁଖ୍ୟମନ୍ତ୍ରୀଙ୍କ ଟାଇମରେ ଆଦିବାସୀଙ୍କ ଉପରେ ସବୁଠୁ ଅତ୍ୟାଚାର ବଢ଼ିଛି। ତେଣୁ କିଏ ମୁଖ୍ୟମନ୍ତ୍ରୀ ରହିଲା, ରାଷ୍ଟ୍ରପତି ରହିଲା, ମାନେ ରଖେନି। କ'ଣ ବ୍ୟବସ୍ଥା ତମେ କରିଛ? ମୁଁ ଯେଉଁ କଥା ସିମ୍ପଲ ପ୍ରଶ୍ନ ଯେ ଗୋଟେ ଅଶିକ୍ଷିତ ଲୋକ ପରିସ୍ଥିତିରେ ପଡ଼ି କ'ଣ କରିବ ଜାଣିପାରୁନି, ତାକୁ ଜଣାଇବା ପାଇଁ ବ୍ୟବସ୍ଥା କ'ଣ? ସେ ବ୍ୟାଙ୍କ କ'ଣ କଲା, ଏଠି ପ୍ରଶାସନ କ'ଣ କଲା, କଲେକ୍ଟରେଟ୍ କ'ଣ କଲା? ସେ ବ୍ୟବସ୍ଥା ଯେଉଁ ପର୍ଯ୍ୟନ୍ତ ନ ଆସିଛି, କିଏ ମୁଖ୍ୟମନ୍ତ୍ରୀ ହେଲା, କିଏ ମନ୍ତ୍ରୀ ହେଲା, ମାନେ ରଖେନି। ସେମାନେ ଯୋଉ ଟାଇପର ତାଙ୍କୁ ମିସବିହେଭ କଲେ, ସେ ବାଧ୍ୟ ହୋଇକି ଏ କଙ୍କାଳକୁ ବୋହିଲେ। କଙ୍କାଳକୁ ବୋହିଲେ, ସିଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ସବୁଠୁ ବଡ଼ ଇସ୍ୟୁ, ସିଏ କଙ୍କାଳକୁ ଏଗେନ୍ ଆଉ ଥରେ ବ୍ୟାଙ୍କରୁ ବୋହିକି ଆଣିଲେ। ସେଠି ପୋଲିସ ପ୍ରେଜେଣ୍ଟ ଥିଲା, ବ୍ୟାଙ୍କ ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ। ସିଏ ତ ଇଲିଟରେଟ୍, କିନ୍ତୁ ଲିଟରେଟ୍ ଲୋକମାନଙ୍କ ପ୍ରେଜେନ୍ସରେ ସେ ପୁଣି ଯୋଉ ଧରିକି ଆସିଲେ କଙ୍କାଳକୁ, ତାଙ୍କ ପାଇଁ ଖଣ୍ଡେ ଗାଡ଼ି ବ୍ୟବସ୍ଥାଟେ କରାଯାଇ ପାରିଲା କି? ଖଣ୍ଡେ ଧଳା ଧୋତିର ବ୍ୟବସ୍ଥାଟେ କରାଯାଇ ପାରିଲା କି? ଦୁଇଟା ଫୁଲର ବ୍ୟବସ୍ଥା କରାଯାଇ ପାରିଲା କି? ଗୋଟେ ଶବକୁ ଆମେ ସମ୍ମାନ ଦଉଛନ୍ତି। ଜଣେ ଦୁନିଆରୁ ଚାଲିଗଲା ପରେ ଗୋଟେ ଶବକୁ ଆମେ ଫୁଲ ଟିକେ ଦଉଛନ୍ତି, ଧୂପ ଟିକେ ଦଉଛନ୍ତି। ସେ ସମ୍ମାନଟିର ଅଧିକାରୀ ବି ସେ ହେଇପାରିଲେନି। ଆଜି ତାଙ୍କୁ ଲକ୍ଷ ଜାଗାରେ ଯଦି କୋଟିପତି ବି କରିଦିଆଯାଏ, ତାର କିଛି ମାନେ ନାହିଁ। ଆଦିବାସୀଙ୍କୁ ଭ୍ରମିତ କରାହେଉଛି। ଏଇଭଳିଆ କିଛି ପଇସା, କିଛି ଅନୁଦାନ ଦେଇକି ଭ୍ରମିତ କରାହେଉଛି। କେନ୍ଦୁଝରରୁ ସ୍ପେଶିଆଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।